अरे नहीं मारुति प्रभु अनेक दिन ହେଲା ମୁଁ ତୁମକୁ ଦେଖିଲି प्रभु ଆଜି ଯେତେବେଳେ ତୁମକୁ ଦେଖିଲି ତୁମରେ ଭକ୍ତି ମସ୍ତ ଦେଖିଲି ନାଇନରେ ଦୋଳି ବୁନ୍ଦା ଆଶ୍ଚର୍ଯ୍ୟ ପଡ଼ିଲା ପ୍ରଭୁ ଆପଣ ତ ନହେଲେ ଆସୁ ଦେଖିଲେ ମୁଁ କେବେ ସହିପାରିବିନି ଆପଣ ଠିକ ଜାଣିଛନ୍ତି अरे नहीं ତାହେଲେ କାହିଁକି ଆସିଛନ୍ତି ପ୍ରଭୁ ଆସି ଅଛି ବୋଲି ଅନ୍ୟ ପ୍ରୟାସ ଜଗଜନ ଚିନ୍ତାମଣି କି କହୁଛ ମତେ ଯାହାଙ୍କ ନିର୍ଦ୍ଦୋଷୀ ଚନ୍ଦ୍ରସୂର୍ଯ୍ୟ ହୁନ୍ତି ଆତ୍ମଜାତ କିବା ପରୀକ୍ଷା କଲେ ଚାହିଁ ବନର ବାନରେ अरे नहीं प्रभु यहू तुही बनर बानर प्रभु राम बनु अते प्रभु ताले कहंतु प्रभु मुझ तो तुम पाखु आसीछि समस्त करके प्रभु ममना पितांकर सुख पड़ेगा भाई 14 वर्ष पड़े वनवास रही थी सही समय